ଅବେ କ'ଣ କଲି ତ ମୁଁ କହିଲି ମ୍ୟାଡ଼ାମ୍ କୁଆଡ଼େ ପଳେଇଲେ ବୋଲି। କୁଆଡ଼େ ପଳେଇବ ବେଦ ଘରେ ବସିଛି। ମୁଁ ବି ଘରେ ଅଛି। ତମେ କୋଉଠି? ଘରେ ଖଟ ଉପରେ ଶୋଇଛି। ସେ ତା ଘରେ ଖଟ ଉପରେ ଶୋଇଛି। ତମେ କ'ଣ ଟେଷ୍ଟ କରୁଥିଲ କାଲି? ହଁ ନାଇଁ ସେଇ ମାରୁଥିଲା। ଆଉ କିଏ ମାରିବ? ଉଠେଇ ଦେଲୁନୁ। ତୋ ସାଙ୍ଗେ କଥା ହଉଛି କେମିତି ଜାଣିବି? ଯେତେବେଳେ ହବନି ରିଙ୍ଗ ତ ଫଟକିନା ଉଠେ ସେ ଯୋଉ ନେଳିଶିଷ୍ଟିବ ଆଉ ସେ ଚିପିବ। ତୋ ସାଙ୍ଗେ କଥା ହଉଥିଲେ ବି ଚଳିବ। ତୋ ସାଙ୍ଗେ କଥା ହଉଥିଲେ ବି ଚଳିବ। ହଉ। ତାର କ'ଣ ବାଲାନ୍ସ କଟିଯାଉଛି କ'ଣ ହେଉଛି? ତାର କ'ଣ ବାଲାନ୍ସ କଟିଯାଉଛି? ବାଲାନ୍ସ କଟିବନି। ସେଇ ବାଲାନ୍ସ କଟିବ ଆର ବାଲାନ୍ସ କାଇଁ କଟିବ? ତୁ କାଇଁ ମୋ ଫୋନ ଚେକ୍ କରୁଛୁ ସାଇଜ ହେଇଯାଆନ୍ତା। ତୁ ସାଧୁ ଆସିକି ଭଲ କି ଦଉନୁ ଧରି ନହେଲେ ବକିକା ଟିକେ କରିଦଉନୁ ଧରିକି ନଷ୍ଟ ହବ। ସାଇଜ ହେଇଯାଆନ୍ତା ଏକାଥରକେ। ସାଧୁ ଆସନ୍ତୁ ଭଲ କି ଶୋଧନ୍ତୁ। ବେଧ ଗାଣ୍ଡି ଗଲୁ କରୁଛୁ କୋଉ ବେଧ ମୋ ଗାଣ୍ଡି ଜଗିଛି ଶୋଧନ୍ତୁ। ଯଦି ମାଧ୍ୟମ ପାଟି କରନ୍ତା ତାପରେ ରହନ୍ତା। ତୁ କେସ୍ ମୁଁ ଯୋଉଟା ତୁ କେସ୍ ଲଗେଇବା ପାଇଁ ତୁ ଦେଖୁଛୁ। ମନା କଲି ତୁ କାହିଁ କାଟୁଥିଲୁ? ମନା କଲି ତୁ କାହିଁ କାଟୁଛୁ? ସେଦିନ ମାରୁଛ ଭଲ କାମ ଥିଲା। ତୁ ଆଉ କାଟିବୁନି। ହଁ ତୁ ସେଇ କଥା ତୁ କାହିଁ କାଟି ଦଉଛୁ ପଟକିନା? ଏଥର କାଟିବୁନୁ। ଏଥର କାଟିବୁନୁ। ତୁ ତୋର ଯଦି ଇଏ ହେଲା ଘରେ ଅଛି ବେଦ ଫେଦ କରି ଶୋଇ ପଡୁଛି। ଏଥର ଗଲୁ ଉଠୁଛି ଗଲା ମାନେ ବେଦ ମୁଁ ଚେକ୍ କରୁଛି କଥା। ଆଉ ଚେକ୍ କରିବା ଖେଳିଯିବ। ପଶିଗଲା ଘରେ ପଶିନି ତ ବାରିଆଡ଼େ ଗଲା ଗପିଲା ଆସିଗଲେ ଘରେ ପଶିଲା। 24 ଘଣ୍ଟା ବେଳେ କାନରେ ଇୟର କର୍ଡ ଦେଇକି ଗପୁଛି ଆଉ। କେତେ ଗଳିଟା କେତେ କୁଆଡ଼େ ଗାଣ୍ଡି କରଉଛି ଗୋଟେ ଗଳିଟା ଭିତରେ ଗାଣ୍ଡି କରଉଛି। କହୁଛି ନା କହୁଛି ମୋ ସ୍ୱାମୀ ଯଦି ବାହାରକୁ ଗଲା ଆଉ ମନେ ଆଉ କାହାକୁ ହାତରେ ନ ଲେଖିଲେ ଜାଣିବି କେମିତି? ସ୍ୱାମୀ ଗାଣ୍ଡି ମରଉଛି କି ବାହାରେ ଗାଣ୍ଡି ମରଉଛି କିଏ ନ ଜାଣୁଛି। ପୁଅକୁ ଦେଖେଇକି କହୁଛି କ'ଣ ଯେ କଲା କେଜାଣି ଚାଲାକ ଦେଖାଉଛୁ ମୁଁ ତୋଠୁ ଆହୁରି ଚାଲାକ। ତୁ ଢଳେ ଢଳେ ଗଲେ ମୁଁ ପଛରେ ଯିବି। ବୋଲେ କୁଆ ହାତୀ ଜାଣିକି ଗୁହ ଘାଣ୍ଟିକି ଖାଇନଥିଲା ସେଇଭଳିଆ ଚାଲାକ ଦେଖାଉଛି। କୁଆ ହାତୀ ଜାଣିକି ଗୁହ ଘାଣ୍ଟିକି ଖାଇନଥିଲା ସେ ଏତେ ଜାଣିଆ ଦେଖାଉଛି କାଳେ। ପୁଣି ଗଲୁ ଉଠିଲାଣି କି? ସେ 2-4 ଦିନିଆ ଗଲୁ ଥାଏ ତାର ଆଉ। 2-4 ଦିନ ଉଠିବ 2-4 ଦିନିଆ ଗଲୁ ଉଠିବ ଆଉ। ଆଉ କ'ଣ ଖାଇଲ? ଭାତ ଖାଇନ ଏପର୍ଯ୍ୟନ୍ତ? ଘାସ ଆଣିବାକୁ? କୋଉଟା ଚିପିଲି ତଳଟା ନା ଉପରଟା ସାଉଣ୍ଡ କମ୍ ହବ?